ଫୁଲ ବିଛଣା ଝୁଣ୍ଟିଲା ପାଦ ମୁଁ ତୁ ଶେଷ ଠିକଣା ମୁଁ ଲୋଭୀ ତୁମ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ସ୍ୱାଗତ ଜଣାଉଛି ମୋର ଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଏଇଟା ହେଉଛି ୟୁଟ୍ୟୁବ୍ର ମୋର ଫାଷ୍ଟ ବ୍ଲଗ୍, ତ ସେଥିପାଇଁ ଠାକୁର ପୂଜାରୁ ଷ୍ଟାର୍ଟ କରିଛି। ସକାଳର ଠାକୁର ପୂଜାଟା ମୁଁ କେମିତି କ'ଣ କରେ, ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ମୋ ଠାକୁର ପୂଜାଟି ଭଲ ଲାଗିବ। ତ ଯେଉଁମାନେ ମୋ ସାଙ୍ଗରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ସେମାନେ ମୋତେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ କହିବେ ତ ମୁଁ ପୂଜାଟି କେମିତି କ'ଣ କରିଛି, ଆପଣଙ୍କୁ ଭଲ ଲାଗିଛି କି ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ତ, ସର୍ବପ୍ରଥମେ ଦେଖନ୍ତୁ, ମୁଁ ଏଇଠି ଗୋଟେ କଛିମ ରଖିଛି। ତ ସବୁଦିନ ମୁଁ ଏଇଠି ପାଣି ଆଉ ଫୁଲ ଚନ୍ଦନ ଦେଇକି କଛିମକୁ ପୂଜା କରିଦିଏ। ଆଉ ଗୋଟେ କଛିମ ମୁଁ ଠାକୁରଙ୍କ ଘରେ ରଖିଛି। ଆଉ କହନ୍ତି ତ କଛିମ ରଖିଲେ ଶୁଭ, ତ ସେଥିପାଇଁ ମୁଁ କଛିମ ରଖିକି ଏଇଠି ପୂଜା କରେ ସବୁବେଳେ। ତ ଏବେ ଯେହେତୁ ପଞ୍ଚୁକ ଚାଲିଛି, ମୁଁ ମୁର୍ଜ ପକାଇଥିଲି। ଦେଖନ୍ତୁ, ବଳଭଦ୍ର ଆଉ ସୁଭଦ୍ରାଙ୍କୁ ମୁଁ କାଟି ପାଇଲିନି, ଜଗନ୍ନାଥଙ୍କୁ ମୁଁ ଖାଲି ପକାଇଛି। ଆଉ ମୋ ପୁଅ ଯେହେତୁ ହଇରାଣ କଲା, ମୁଁ ପକାଇ ପାରିଲିନି। ତ କେମିତି ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ତ ଏଠି ଦେଖନ୍ତୁ ଠାକୁର ଘରର ଡୋରଟା। ତ ସର୍ବପ୍ରଥମେ ମା ଲକ୍ଷ୍ମୀ ମାଙ୍କର ଦର୍ଶନ ଆପଣମାନେ ପାଇବେ। ତ ଏଠି ଦେଖନ୍ତୁ ମୋ ଠାକୁର ଘର ଭିତର। ତ ସର୍ବପ୍ରଥମେ ଠାକୁରଙ୍କୁ ମୁଁ ସ୍ନାନ କରିଦିଏ, ତ ପାଣିରେ ଟିକେ ଗଙ୍ଗାଜଳ ଆଉ ତୁଳସୀ ପତ୍ର ଦେଇକି। ଏଇଠି ଦେଖନ୍ତୁ, ଆଣ୍ଠୁଆ ଗୋପାଳ ଶୋଇଥିଲେ, ମୁଁ ତାଙ୍କୁ ଉଠେଇକି ଆଣିଛି। ଆଉ ତାଙ୍କର ସେଇଭଳିଆ ସକାଳୁ ମୁଁ ଯେମିତି ମୋ ଛୁଆମାନଙ୍କୁ ମୁଁ ସେବା କରେ, ତ ଠାକୁରଙ୍କ ସେବା ବି ମୁଁ ସେମିତି ହିଁ କରେ। କାହିଁକିନା ଆଣ୍ଠୁଆ ଗୋପାଳକୁ ଯିଏ ରଖନ୍ତି, ତାଙ୍କୁ ପୁଅ ଭଳିଆ ହିଁ କରିକି ରଖନ୍ତି। ତ ଏଇଠି ଦେଖନ୍ତୁ, ତାଙ୍କୁ ପୋଛି ସାରିଲା ପରେ ମୁଁ ଟିକେ ତୁଳସୀ ପାଣି ସବୁ ଠାକୁରଙ୍କ ଉପରେ ଛିଞ୍ଚି ଦେଇଛି। ତାପରେ ଦେଖନ୍ତୁ, ମୋ କାହ୍ନାର ଡ୍ରେସ୍ ପିନ୍ଧେଇ ଦେଇକି ତାଙ୍କୁ ତାଙ୍କ ଅଳଙ୍କାର ଯେତିକି ଅଛି ପିନ୍ଧେଇ ଦେଇକି ତାଙ୍କ ଆସ୍ଥାନରେ ତାଙ୍କୁ ବସେଇ ଦେବି। ଯିଏ କାହ୍ନା ରଖିଥିବେ, ସେ ନିଶ୍ଚିନ୍ତ ଜାଣିଥିବେ କାହ୍ନାଙ୍କର ସେବା କେମିତି। ତ ଆପଣମାନେ ଜାଣିଥିବେ ଯେ କାହ୍ନାଙ୍କର ସକାଳରୁ ରାତି ନେଇକି କାମ କ'ଣ। ତ ସବୁବେଳେ ମୋର ଏଇଟା ଗୋଟେ ଡେଲି ରୁଟିନ୍ ଯେ କାହ୍ନାଙ୍କର କେମିତି ସକାଳରୁ ଆଉ ରାତି ପର୍ଯ୍ୟନ୍ତ ସେବାଟା। ତାଙ୍କୁ ଦେଖନ୍ତୁ, ମୁଁ ଟିକେ ଗେଲ ଏଠି ଦେଖନ୍ତୁ, କଳସ ବସେଇ ଦେଇଛି ମୁଁ ଗଣେଶ ଠାକୁରଙ୍କ ନାଁରେ। ଆଉ ଦେଖନ୍ତୁ, ଫୁଲ ଏବେ ଦେଉଛି ସବୁ ଠାକୁରଙ୍କୁ, ତୁଳସୀ ପତ୍ରକୁ ଆଉ ମନ୍ଦାର ଫୁଲ ଆଉ ଟଗର ଫୁଲ। କାହିଁକିନା ଫୁଲ ଏବେ ବହୁତ କମିଗଲାଣି, ଫୁଲ ଆଗ ଭଳିଆ ଆଉ ଫୁଟୁନି, ତ ଶୀତ ପଡ଼ିଗଲାଣି ବୋଲି। ତ ନହେଲେ ଏତେ ଫୁଲ ହେବ ଯେ ଠାକୁର ଆମର ଫୁଲ ହେଇଯାଆନ୍ତି ଫୁଲରେ। ଏବେ ଦେଖନ୍ତୁ, କମ୍ ଫୁଲ ମିଳୁଛି, ତ ଯେତିକି ଫୁଲ ମିଳୁଛି ସେତିକିରେ ଠାକୁର ମୁଁ ପୂଜା କରିଦିଏ। ତ ସବୁଦିନର ଠାକୁର ପୂଜା ଆମର ସକାଳର ଏଇଭଳିଆ ହିଁ ମୁଁ ଷ୍ଟାର୍ଟ କରେ। ଏବେ ଦେଖନ୍ତୁ, ମୋ ପୁଅ ଉଠି ପଡ଼ିଲା। ଏଇ ଅଧଘଣ୍ଟା ହେଲା ତାକୁ ଶୋଇ ଦେଇକି ମୁଁ ଆସିଥିଲି। ଆଉ ଯେହେତୁ ତାଙ୍କ ବାବା ଭିଡ଼ିଓ କରୁଛନ୍ତି, ତ ତାକୁ କିଏ ଧରିବ? ତ ସେଥିପାଇଁ ମୁଁ କହିଲି ଦିଅ ତାକୁ। ତ ସେ ସବୁବେଳେ ଠାକୁର ପୂଜା କଲା ମାନେ ଆସିକି ମୋ ପାଖରେ ବସିଥିବ। ମୁଁ ତାକୁ ଧରିକି ହିଁ ପୂଜା କରେ ଠାକୁର, କାହିଁକିନା ଧରିବା ପାଇଁ କେହି ନାହାନ୍ତି। ତ ସେଥିପାଇଁ ଠାକୁର ଘରେ ସେ ଆସିକି ବସେ। ଯେହେତୁ ମୋର ଏଇଟା ଫାଷ୍ଟ ବ୍ଲଗ୍, ତ ମୁଁ ବହୁତ ଖୁସି ଯେ ମୋ ପୁଅ ଆସି ମୋ ପାଖରେ ବସି ପଡ଼ିଲା। ତ ତାକୁ ସବୁବେଳେ ମୁଁ ଠାକୁର ଘରେ ଆଣିକି ହରିବୋଲ ପକାଏ, ରାଧେ ରାଧେ କରାଏ। ତାର ଗୋଟେ ଅଭ୍ୟାସ ହେଇଗଲାଣି, ମୁଁ ଯଦି ହରିବୋଲ କହିବି ମାନେ ସେ ହାତ ଟେକିବ ଉପରକୁ। ଛୁଆଙ୍କୁ ସବୁବେଳେ ଧାର୍ମିକ କଥା ଉପରେ କିଛି ନା କିଛି ଜ୍ଞାନ ଦେବା କଥା। ତ ମୋ ବଡ଼ ପୁଅକୁ ବି ମୁଁ ସବୁବେଳେ ବିଛଣାରେ ଉଠିଲା ମାନେ ମୁଁ ତାକୁ କରଗ୍ରେ ବସତେର ପ୍ରାର୍ଥନାଟା ଆଗେ କରାଏ, ମୁଁ ବି କରେ। କାହିଁକିନା ଛୁଆଙ୍କୁ ଏଇଟା ଶିଖେଇବା ଆଉ ନିଜେ କରିବାଟା ବି ନିଜ ପାଇଁ ବହୁତ ଭଲ। ଆଉ ତ ଏଇଠି ଦେଖନ୍ତୁ, ସବୁ ଠାକୁରଙ୍କୁ ମୁଁ ଚନ୍ଦନ ଲଗେଇ ଦେଇଛି। କାହ୍ନାଙ୍କୁ ବି ଦେଖ ଚନ୍ଦନ ମୁଁ ଲଗେଇ ଦେଇଛି। କିନ୍ତୁ ସାଇବାବାଙ୍କର ମୁଁ ଗୋଟେ ବଡ଼ ଭକ୍ତ, ତ ସେଇଥିପାଇଁ ମୁଁ ପ୍ରତି ଗୁରୁବାର ସାଇବାବାଙ୍କ ବ୍ରତ ବି କରେ। ଏଇଠି ମୋ ପୁଅକୁ ଟିକେ ଚନ୍ଦନ ଲଗେଇ ଦେଇଛି ଆଉ ମୁଁ ଟିକେ ଚନ୍ଦନ ଲଗେଇଛି, କାହିଁକିନା ଚନ୍ଦନ ନ ଲଗେଇଲେ ବି ପୂଜା ଷ୍ଟାର୍ଟ କରନ୍ତିନି। ଏଇଠି ସବୁ ମୁଁ ଆଗେ ଯୋଗାଡ଼ କରିକି ରଖିଦେଇଥିଲି, କାହିଁକିନା ଭିଡ଼ିଓଟା କେତେବେଳେ ମନେ ପଡ଼ୁଛି ତ କେଉଁ ଷ୍ଟେପ୍ରେ କରିବା କଥା ତ ମୁଁ କରିପାରିନଥିଲି, ତ ସେଇଥିପାଇଁ ଆଗୁଆ ରଖିଦେଇଥିଲି ଯୋଗାଡ଼ିକି। ଏଇଠି ଦେଖନ୍ତୁ, ଧୂପ ଦୀପ ଆଉ ଝୁଣା ସବୁ ମୁଁ ଯୋଗାଡ଼ି ଦେଇଥିଲି ଆଗୁଆ। ଦେଖନ୍ତୁ, ସେ ଏତେ ସାଇଲେଣ୍ଟ ହେଇକି ବସିଛି, ଟିକେ ବି କାନ୍ଦ ନାହିଁ, କିଛି ନାହିଁ। ସେଥିପାଇଁ ମୁଁ ପୂଜା କଲାବେଳେ ସେ କିଛି ବି ଡିଷ୍ଟର୍ବ କରେନି। ଆପଣମାନେ ଦେଖିପାରୁଥିବେ, ପୁରା ଇନୋସେଣ୍ଟ ହେଇକି ବସୁଛି। ତ ଏଇଠି ଦେଖନ୍ତୁ, ମୁଁ ପୂଜା ଷ୍ଟାର୍ଟ କଲି ଶଙ୍ଖ ମୁଖାରୁ। ସବୁଦିନ ମୁଁ ପୂଜା କରେ, ତାପରେ ମୁଁ ଟିକେ ପ୍ରାର୍ଥନା, ଯେତିକି ମୁଁ ଜାଣିଛି ସେତିକି ପ୍ରାର୍ଥନା ଠାକୁରଙ୍କ ପାଖରେ ଗାଇଦିଏ। निर्विघ्नं कुरु मे देवं सर्वकार्येषु सर्वदा। ॐ सर्वमङ्गल्ये मङ्गले शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तुते। ମୋ ପୁଅ ଖାଲି ମୋତେ ଅନଉଛି ଯେ ମୋ ମାମା କ'ଣ କହୁଛନ୍ତି। नमो नमः। ॐ धनप्रदाय नमो नमः। ଝୁଣାଟା ଘରେ ମୁଁ ସବୁବେଳେ ଦିଏ, କାହିଁକି ନା ଝୁଣା ଦେବାରୁ ବି ନକାରାତ୍ମକ ଶକ୍ତି ଯେତେ ବି ଘରେ ଥାଏ ସେଇଟା ଦୂର ହୁଏ। ତ ମୋ ଗୁରୁ ବି କହନ୍ତି ଏଇଟା କି ସବୁବେଳେ ଘରେ ଝୁଣା ଦେଉଥିବ। ତ ମୁଁ ସବୁବେଳେ ମୋ ଘରେ ଯେତେବେଳେ ଠାକୁର ଘରେ ସକାଳେ ହଉ ସନ୍ଧ୍ୟାରେ ହଉ, ମୁଁ ଟିକେ ଝୁଣା ହିଁ ଦିଏ, କାହିଁକିନା ସବୁ ଘରେ ଝୁଣା ଟିକେ ବୁଲେଇ ଦିଏ। ଝୁଣା ଦେଲେ ଦେଖିବେ ନିଜକୁ ଟିକେ ପଜିଟିଭ୍ ଫିଲ୍ ହେବ ଆଉ ଦିନଟା ଆପଣଙ୍କୁ କେମିତି ମାନେ ଖୁସି ଲାଗିବ। ତ ସେଥିପାଇଁ ମୁଁ ଦିନରେ 2 ଟାଇମ୍ ଝୁଣା ଦିଏ, ସନ୍ଧ୍ୟା ଟାଇମ୍ରେ ବି ସକାଳ ଟାଇମ୍ରେ ବି। ତ ଏଇଠି ମୁଁ ପ୍ରଥମେ ଗଣେଶ ଠାକୁରଙ୍କୁ ଭୋଗ ଲଗାଏ, ତାପରେ ସବୁ ଠାକୁରଙ୍କୁ ଗୋଟେ ଥାଳିରେ ରଖିକି ଭୋଗ ମୁଁ ଏକାଥରେ ପାଣି ତୁଳସୀ ଦେଇକି ଜଳ ବୁଲେଇ ଦିଏ। ତାପରେ ସାଇବାବାଙ୍କ ପାଇଁ ମୁଁ ଅଲଗା ରଖେ, ଆଉ କାହ୍ନାଙ୍କ ମୁଁ ଅଲଗା ବାଢ଼ି ଦିଏ, ଆଉ ଗୋମାତାଙ୍କ ପାଇଁ ବି ମୁଁ ଅଲଗା ଦିଏ। ଆଉ ସବୁ ଠାକୁରଙ୍କୁ ଏକାଥରେ ଗୋଟେ ଥାଳିରେ ବାଢ଼ି ଦେଇକି ଦିଏ କାହ୍ନା। ତ ଏଠି କାହ୍ନାଙ୍କୁ ମୁଁ ଭୋଗ ଲଗେଇକି ତାଙ୍କୁ ଖୋଇ ଦିଏ। ତାପରେ ତାଙ୍କୁ ଖୋଇ ସାରିଲା ପରେ ପାଣି ବି ପେଇ ଦିଏ। ପେଇ ଦେଇ ସାରିଲା ପରେ ମୁଁ ତାଙ୍କ ମୁହଁ ପୋଛି ଦେଇକି ତାଙ୍କୁ ଟିକେ ଗେଲ ବି କରିଦିଏ। ମୁଁ ସବୁଦିନର ଏଇଟା ମୋର ରୁଟିନ୍। ଆପଣମାନେ ବି ଯିଏ କାହ୍ନା ରଖିଥିବେ ନିଶ୍ଚିନ୍ତ ଏଇ ଟାଇପ୍ର ହିଁ କରୁଥିବେ, କାହିଁକିନା କାହ୍ନାକୁ ଯିଏ ରଖେ ତ ତା ମାୟାରେ ବାୟା ହୁଅନ୍ତି ସମସ୍ତେ। ତ ମୁଁ ବି ସେଇଭଳିଆ କାହ୍ନା ମାୟାରେ ବାୟା। ତ ମୁଁ ସବୁବେଳେ ଠାକୁରଙ୍କ ଯେଉଁ ଚନ୍ଦନ ଚଢ଼େଇଥାଏ, ମୁଁ ମୋ ଦୁଇ ପୁଅଙ୍କୁ ସବୁବେଳେ ଠାକୁରଙ୍କ କତିରୁ ହିଁ ଚନ୍ଦନ ନେଇକି ସବୁବେଳେ ମୋ ସାନ ପୁଅକୁ ହଉ ମୋ ବଡ଼ ପୁଅକୁ ମୁଁ 2 ଜଣଙ୍କୁ ଲଗେଇ ଦିଏ। ତ ଏଇଠି ପୂଜା ସରିଲା ପରେ ମୁଁ ଠାକୁରଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରେ। ତ ଠାକୁର ଘରର ପୂଜା ସରିଲା ପରେ ମା ବୃନ୍ଦାବତୀଙ୍କୁ ପୂଜା କରେ। ତ ଏଠି ଦେଖନ୍ତୁ, ମୁଁ ପାଣି ଆଉ ଧୂପ ଝୁଣା ଭୋଗ ନେଇକି ଯାଇଛି। ମା ବୃନ୍ଦାବତୀଙ୍କୁ ମୁଁ ଏଇଠି ରଖିଛି, କାହିଁକିନା 2ଟା ବାଲକୁନି ମୋର, ସେପଟ ବଡ଼ ବାଲକୁନିଟା, ଏପଟ ଟିକେ ଛୋଟ। ଯେହେତୁ ସେପଟରେ ପୁଅ ଖେଳୁଛି ବୋଲି ମୁଁ ଏପଟକୁ ନେଇ ଆସିଛି। ତ ସବୁବେଳେ ମା ବୃନ୍ଦାବତୀଙ୍କ ପ୍ରାର୍ଥନା ଗାଇକି ମୁଁ ଧୂପ ବୁଲାଏ। ଯେହେତୁ ମୁଁ ପୂଜା କରୁଛି, ତ ଆପଣମାନଙ୍କୁ ମୋ ପ୍ରାର୍ଥନା ବି ଗାଇକି ମୁଁ ଶୁଣେଇବି। ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟ ବର୍ଦ୍ଧିନୀ ଆଦି ବେଦି ହରା ନିତ୍ୟମ ତୁଳସୀତ୍ତ ନମାମି। ତ ଏଇଟା କହିକି ମୁଁ ସବୁବେଳେ ଧୂପ ବୁଲାଏ ଆଉ ମାନେ ଜଳ ସମର୍ପିତ ବି ସେଇ ପ୍ରାର୍ଥନା ଗାଇକି ମୁଁ କରେ। ଆଉ ତାପରେ ସୂର୍ଯ୍ୟନାରାୟଣଙ୍କୁ ମୁଁ ପାଣି ଟେକେ। ତ ନିଜର ଛୁଆଙ୍କ ପାଇଁ, ତ ମୋ ପରିବାର ପାଇଁ, ସମସ୍ତଙ୍କ ପାଇଁ ମୁଁ ସୂର୍ଯ୍ୟନାରାୟଣଙ୍କୁ ସବୁବେଳେ ପାଣି ଟେକେ। ତ ଆପଣମାନଙ୍କୁ ମୋ ସକାଳର ପୂଜା କେମିତି ଲାଗିଲା, ତ ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ମୋ ଭିଡ଼ିଓରେ କମେଣ୍ଟସ୍ କରିକି କହିବେ। ତ ଏଠି ଦେଖନ୍ତୁ, ମୁଁ ସବୁ ଘରେ ଝୁଣା ବୁଲାଏ, କାହିଁକିନା ମୁଁ କହିଛି ଶୁଦ୍ଧିକରଣ ମୁଁ ସବୁଦିନ କରାଏ, ସକାଳେ ହଉ ସନ୍ଧ୍ୟାରେ ହଉ। ଆପଣମାନେ ବି ନିଶ୍ଚିନ୍ତ ଆପଣ ଘରକୁ ଶୁଦ୍ଧି କରାନ୍ତୁ। ନକାରାତ୍ମକ ଶକ୍ତି ସବୁବେଳେ ଥାଏ, ଏଥିପାଇଁ ପଜିଟିଭ୍ ରୁହନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍।